ବର୍ଷା ଏବେ ବ୍ୟସ୍ତ ହେଇକି ଧୈର୍ଯ୍ୟହରା ହେଇକି ମୋ ବିରୁଦ୍ଧରେ ଓଲଟା କହୁଛନ୍ତି, ଏଇଟା ତାଙ୍କୁ ଏକ୍ସପୋଜ୍ କରୁଛି ଆଜ୍ଞା। The petition preferred by the husband petitioner for prohibiting the publication of contents of the petition, pleadings, proceedings, documents, or any part thereof published in the media platform, and for urgent hearing of the case through video conference is hereby rejected। ମିଡିଆ ଉପରେ ଯେଉଁ ରୋକ ଲଗାଇବାକୁ ଆରମ୍ଭରୁ ଅନୁରୋଧ କରିଥିଲି ମାନ୍ୟବର ଅଦାଲତକୁ, ଆମ ଦୁଇ ଜଣଙ୍କର ମାନ ସମ୍ମାନ ଓ ଇଜ୍ଜତ ପାଇଁକି, ଆମ ଦୁଇ ଜଣଙ୍କର ପରିବାରର ମାନ ସମ୍ମାନ, ମର୍ଯ୍ୟାଦା, ପ୍ରତିଷ୍ଠା ଓ ଇଜ୍ଜତ ପାଇଁକି, ବର୍ଷା ମ୍ୟାଡ଼ାମଙ୍କର ବିରୋଧ ଯୋଗୁରୁ ସେ ପିଟିସନକୁ ରିଜେକ୍ଟ କରି ଦିଆଗଲା। ଏବଂ ଯେତେ ଜଲ୍ଦି ତାର ସମାଧାନ କେମିତି ହଉ ଏ ବିବାହ ବିଚ୍ଛେଦର, ସେଥିପାଇଁକି ବି ଯେଉଁ ଅନୁରୋଧ ଆମେ କରିଥିଲୁ ତାକୁ ବି ବର୍ଷା ମ୍ୟାଡ଼ାମ ବିରୋଧ କରିଥିଲେ, ତାକୁ ବି ରିଜେକ୍ଟ କରି ଦିଆଗଲା। ଏଇଟା ମୁଁ ନୁହେଁ ଆଜ୍ଞା, ଏଇଟା ଅନେବଲ୍ କୋର୍ଟର ଟ୍ରୁ କପି ଆଜ୍ଞା। ଆଇ ଆମ୍ ରେଡ଼ି ଟୁ ଅପଲୋଡ୍ ଅଲ୍ ଦିସ୍ ଥିଙ୍ଗସ୍। ତ କ'ଣ କହିବି ଆଜ୍ଞା, ମାନେ ଇଏ ହେଉଛି ପ୍ରକୃତ ସତ।